ଜୀବନର ଚାରିଚକରେ ଆଜି କରୋନା, ଚତୁର୍ଦ୍ଦିଗରେ କେବଳ ଗୋଟିଏ କଥା, କରୋନା କରୋନା କରୋନା। କରୋନା ପାଇଁ ଭୟ ଓ ଆଶଙ୍କାର ପରିସ୍ଥିତି ଅସହ୍ୟ। ମଣିଷ ଦେଖିବାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଏହା ସମ୍ପୂର୍ଣ୍ଣ ଅଲଗା ଅଟେ। ଏହା ସ୍ୱଚ୍ଛ ଓ ବ୍ୟବହାର ବା ସୋସିଆଲ ଡିଷ୍ଟାନ୍ସରେ ପରିବେଷ୍ଟିତ। କ'ଣ ଆପଣ ଜାଣନ୍ତି କି ଏହି ଭାଇରସର ନାଁ କରୋନା କାହିଁକି? କରୋନା ଏକ ଲାଟିନ୍ ଶବ୍ଦ। ଲାଟିନ୍ରେ କରୋନା ମାନେ ହେଉଛି କ୍ରାଉନ୍, CROWN କ୍ରାଉନ୍ ମିନ୍ସ ମୁକୁଟ। ଏହି ଭୂତାଣୁ ପୃଷ୍ଠରେ ମୁକୁଟ ପରି ଏକ ସ୍ୱାଇକ୍ ଗଠନ ହୁଏ, ଏଣୁ ଏହାକୁ କରୋନା କୁହାଯାଏ। 2019 ନୋଭେଲ ଭାଇରସକୁ ମଧ୍ୟ 2019 nCoVID ନାମରେ ନାମିତ ରଖାଯାଇଛି। ଏହି ଜୀବାଣୁକୁ ପ୍ରଥମେ ଚାଇନାର ଓହାନ୍ ସିଟିରେ ଚିହ୍ନଟ କରାଯାଇଥିଲା। ଏହି କରୋନା ଭାଇରସ ନାମରେ ନୋଭେଲ ନାମିତ ହୋଇଅଛି, କାରଣ ଏହା ପୂର୍ବରୁ କୌଣସି ଜାଗାରେ ଏହା ଦେଖିବାକୁ ମିଳିନଥିଲା। ସେ ଯାହା ହେଉ, ଏପର୍ଯ୍ୟନ୍ତ କୌଣସି ନିରାକରଣ ଫଳପ୍ରଦ ପ୍ରଥା ବାହାରିନଥିଲେ ମଧ୍ୟ ସରକାର ଏବଂ ବିଶେଷଜ୍ଞଙ୍କ କଥା ଅନୁସାରେ ଟିକାକରଣରେ ଏହା ସମ୍ଭବ ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟର କଥା ଏହିକି ଯେ ଜୀବଜନ୍ତୁମାନଙ୍କୁ ଏହା ଏପର୍ଯ୍ୟନ୍ତ କବଳିତ କରିପାରିନାହିଁ। ଏହାର କାରଣ କ'ଣ ଆପଣ ଜାଣନ୍ତି? ଏହି ଭୂତାଣୁ କିଭଳି ବିଜୁଳି ଭାବରେ ମଣିଷକୁ କବଳିତ କରି ଜୀବନ ନେଉଛି ତାହା ଏକ ଚିନ୍ତାର ବିଷୟ। ଅନେକ କ୍ଷେତ୍ରରେ ଟିକାକରଣ ପରେ ବି ପଜିଟିଭ ରୋଗୀ କିଭଳି ବାହାରୁଛନ୍ତି ତାହା ଏକ ଗମ୍ଭୀର ବିଷୟକୁ ଇଙ୍ଗିତ କରୁଅଛି। ଗତବର୍ଷ ଅନେକ ଜୀବନ କରୋନାର ଶିକାର ହେଲେ, ପରେ ଗବେଷକମାନେ ଏହାର ଟୀକା ଉଦ୍ଭାବନ କରିପାରିଥିଲେ, କିନ୍ତୁ ଏହା ସଫଳ ଭାବରେ ଏପର୍ଯ୍ୟନ୍ତ ରୋକାଯାଇପାରିନାହିଁ। ବର୍ତ୍ତମାନ ଏହା ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନ ଅଟେ। ବାସ୍ତବରେ କରୋନା ଏକ ମହାମାରୀ ନା ଗମ୍ଭୀର ଷଡ଼ଯନ୍ତ୍ରର ଅଂଶବିଶେଷ?